ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଲିଆ ପଞ୍ଚାୟତର ପାନପଲ୍ଲୀ ଗାଁର ସୁମିତ୍ରା ବେହେରା, ଯିଏକି ବର୍ଷେ ହେଲାଣି ତାଙ୍କୁ ମିଳୁନି ସ୍ତ୍ରୀର ଅଧିକାର। ଶାଶୁଘରେ ଅତ୍ୟାଚାରିତ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ନିଜର ଅଧିକାର ପାଇଁ। କିଭଳି ଭାବରେ ଜୀବନ ବିତାଉଛନ୍ତି ତାଙ୍କଠୁ ଆସନ୍ତୁ ଶୁଣିବା। ତୁମର ବାହାଘର କେତେ ବର୍ଷ ହେଲା? ବାହାଘର ବର୍ଷେ ହେଲାଣି। ବର୍ତ୍ତମାନ କେଉଁଠି ବାପ ଘରେ ନା ଶାଶୁଘରେ ଅଛୁ? କେତେ ଦିନ ହେଲାଣି? ଶାଶୁଘରେ 3 ମାସରେ ଅଛି, ବାପଘରେ 9 ମାସରେ। ଏତେ ଦିନ ହେଲାଣି କାଇଁ ବାପଘରେ ଅଛ? କ'ଣ ସମସ୍ୟା ହେଇଛି? ସମସ୍ୟା ହେଇଛି ପୁଅମାନେ ଆଉଛି ମୋତେ ଆଣିବିନି, ସେ ଭଲ ପାଇଛି ଗୋଟେ ଠାରେ, ତା ବାପା ମା କହିଲାନି ତା ବାପା ମାଆଙ୍କୁ, ସେ ସେଠୁ ଭଲ ପାଇଥିଲା, ସେଠି ବାପା ମା ବାହାର କରିଦେଲେ, ଆଉ କାମ ହଇରାଣ ଯୋଉ ସେ ବାହାର କରିଦେଲେ କି ପଇସା କହିବେ ନା ଆମେ ନେବୁନି। ତୁମକୁ ଏକଥା କିଏ କହିଲା? ରିସେପ୍ସନ୍ ରାତିରେ ପୁଅ କହିଲା, କହିଲା ମୁଁ ଭଲ ପାଇଥିଲି ଆଉ ସେଠି ବାହାର ହେଇଥାନ୍ତା, ବାପା ବି ଏଠି ବାହାର କଲେ, ବୋଲେ ସେଠି ବାହା ହେଲେନି ନା, ସେ ବଡ଼ ଭଉଣୀ ତାର ଅଛି ବି ବାହାର ହେଇନି, ସେଥିପାଇଁ ମୁଁ ସେଠି ବାହା ହେଲିନି, ଆଉ ଏଠି ବାପା ବାହାର କରିଦେଲେ। ଯେମିତି ରିସେପ୍ସନ୍ ଦିନ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ବା ଯେଉଁ 3 ମାସ ତୁମେ ରହିଲ ସେ 3 ମାସ ଯାକ ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେମିତି ତୁମ ସହିତ ସେ ରଖିଥିଲେ ନା ତୁମେ ଅଲଗା ଅଲଗା ରହୁଥିଲ? ଆମ ଭଉଣୀ ଠାରୁ ଆମେ ଜାଣିଛୁ ଆମ ଭଉଣୀ ଠିକ, କାରଣ ସେ ଯେହେତୁ ମାନେ ଭଉଣୀକି ପସନ୍ଦ କରୁନାହାନ୍ତି, ଚରିତ୍ର ଉପରେ ଆକ୍ଷେପ କରୁଛନ୍ତି କି ତୁ ଏହା କରୁଛୁ ସେଇଆ କରୁଛୁ ଇଏ କରୁଛୁ, ସେଥିପାଇଁ ନେବାକୁ ସେ ଚାହୁଁନାହାନ୍ତି। ଆମେ କିନ୍ତୁ ଜାଣିଛୁ ଆମ ଭଉଣୀ ଠିକ, ତେଣୁ ସମାଜ ଦୃଷ୍ଟିରୁ ଯେମିତି ନ୍ୟାୟ ମିଳିବା କଥା ଆମେ ସେଇଟା ଚାହୁଁଛୁ, ଯେମିତି ନ୍ୟାୟ ମିଳିବ ଭଉଣୀକୁ। ତମେ କେବେ ସେ ପରିବାରର ଯେଉଁ ତାଙ୍କ ଶାଶୁ ଶ୍ୱଶୁର କିମ୍ବା ତାଙ୍କ ସ୍ୱାମୀଙ୍କ ସହିତ କେବେ କଥା ହେଇଛ? ହଁ ମୁଁ କଥା ହେଇଛି। କ'ଣ ଅନୁଭବ କରିଛ? ମୁଁ ମାନେ ଅନୁଭବ କରିଛି ଯେ ସେ ସ୍ୱାମୀର ଆକୁ ପସନ୍ଦ ନାହିଁ, ଯେହେତୁ ବାହାର ହେଇଛି ପୁଅ ରାଜି ହେଇନି, ପୁଅ ଭଲ ପାଇଛି, ବାହା ହେଇସାରିଲାଣି ଏଠି 3 ଦିନ ହେଲାଣି। ସେ ପୁଅର ଆଉ ଥରେ ବାହାଘର ହେଇଯାଇଛି? ହଁ। ସେ ତମକୁ ଡିଭୋର୍ସ ଦେଇଛନ୍ତି? ନା। ତମେ ବର୍ତ୍ତମାନ କ'ଣ ଚାହୁଁଛ? ମୁଁ ଚାହୁଁଛି ଯେହେତୁ ମୁଁ ବିବାହ ହେଇଛି, ଆଉ ତ ପୁଣି ବାହା ହେଇପାରିବିନି ନା, ଆଉ ଯେହେତୁ ମୋ ଅଧିକାରଟା ପାଇବା ପାଇଁ ମୁଁ ଚାହେଁ ଆଉ। ସୁମିତ୍ରା ବେହେରା କେସ୍ରେ କିଭଳି ସମସ୍ୟାର ସମାଧାନ ହୋଇପାରିବ ସେଥିପାଇଁ କୁଜଙ୍ଗ ଥାନାରେ ଥିବା IAS ଚିତ୍ରାନନ୍ଦ ସାମଲ, ତାଙ୍କ ନମ୍ବର ହେଉଛି 9437268973। ଏହି ନମ୍ବରରେ କଲ୍ କରି ଚାପି ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ, ଯାହାଫଳରେ ଗୋଟେ ଝିଅର ଜୀବନ ସୁରକ୍ଷିତ ହୋଇପାରିବ ଏବଂ ତାକୁ ସ୍ୱାଧୀନତା ମିଳିପାରିବ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନୁହର ପାଇଁ।